जेबो पहुंच बाबा पहुंच बुढ़ा लोग मत आओ सदा शिव कहती चूण गोता कामरी शिवाजी
ঘড়ি হইলা চিনি শ্রীরামଙ୍କୁ চরণ শ্রীরামଙ୍କୁ বরণ করিণ গলে গঙ্গা জলে পাগ পোখাইলে মহামুনি পূর্ব জন্মে বহুত তপস্যা করিছিলে দশরথ তুলসী যে কোଳରେ বসাই দশরথ ପାଖରେ ଜନକ ବସିଛନ୍ତି
ଏକ ବିଶେଷ ସୂଚନା ବ୍ରାହ୍ମଣ ମାନଙ୍କ ପାଠରେ ମନମୁଗ୍ଧ ହୋଇ ସିଦ୍ଧାନ୍ତ ଧରୁଆ ଏବଂ ଶିବାନୀ ଧରୁଆ 50 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ତାଙ୍କୁ ରାମ ଲକ୍ଷ୍ମଣ ସୀତା ପବନ ପୁତ୍ର ହନୁମାନ ସଦ୍ବୁଦ୍ଧି ସତ୍ୟାନ ଦେଇ ସେମାନଙ୍କର ଚଲାପଥରେ ସୁକମଳ ପୁରାନ୍ତୁ। ଜୟ ଶ୍ରୀରାମ। ଦଶରଥ ପାଖରେ ଜନକ ବସିଛନ୍ତି, ଆଗ ପଢୁଛନ୍ତି ଯେ ଜନକ ମହାରୁଷି। ପଛରେ କନ୍ୟାକୁ କରି ସର୍ବଦେଶର ଧରି ଆଣିଲେ ତାହାଙ୍କୁ କୋଶ ଭଜା। ବହିରେ ତଣ୍ଡୁଳ ଅଞ୍ଜଳି ଆଣିଦେଲେ ଯେ ବହିରେ ତଣ୍ଡୁଳ। ଶ୍ରୀରାମଙ୍କ ଉପରକୁ ବିଧି ପକାଇଲେ, ଶ୍ରୀରାମଙ୍କ ଉପରକୁ ପର ଉପରେ ନେଇ ନଉଆଇଲା ଦଏ, ପର ଉପରେ ନେଇଆ। মনে মনে শ্রীরাম দিলে হত ଶ୍ରୀରାମଙ୍କ ଉପରକୁ ତଣ୍ଡୁଳ ବିଛିଣା। ଅନ୍ତପୁରେ ସୀତା ଯାଇ ମିଳିଲେ ଦର୍ଶନ। ସତ୍ୟାନନ୍ଦେ ବସିନଥି ଅନ୍ତିମ ପ୍ରବାସ। ସତ୍ୟାନନ୍ଦ ବସିଷ୍ଠତି ଅନ୍ତିମ ପ୍ରବାସ। ଏହି ବସ୍ତ୍ର ପିନ୍ଧାଇ କନ୍ୟାକୁ ଘେନିଆସ। শ্রীরামে বিচিত্র করি করিণ প্রদান। চৌপাশে হুলাহুলি দেউଛନ୍ତି নাচিলে, চৌপাশে হুলাহুলি।
फूलपत्र उतारी पूजा विधि आरंभ कर
बाकी असली हो ठीक आहे ଯେଉଁମାନେ ବନ୍ଦାପଣାକୁ ବନ୍ଦେଇବା ପାଇଁ ଆସିବା ପାଇଁ ଚାହୁଁଛନ୍ତି ଯେ ଆସନ୍ତୁ ଭଗବାନଙ୍କର ସାନିଧ୍ୟ ଲାଭ କରନ୍ତୁ।